କରୁ ଯେ ଆମେ ସମସ୍ତେ ଏଠି ମହାପ୍ରଭୁଙ୍କର ସେବାରେ ଅଛୁ। ଗୋଟେ ମହାସ୍ନାନ ଯୋଗୁଁ ତାହା ହେଇଥିଲା। ତେଣୁ ଆମେ ଚେଷ୍ଟା କରିବୁ ଯେମିତି କୌଣସି ପ୍ରକାର ସାର୍, ବର୍ତ୍ତମାନ ଏବେ ବର୍ତ୍ତମାନ ଯୋଉ ଆଲୋଚନା ହେଲା, ପ୍ରକଳ୍ପ କାର୍ଯ୍ୟକୁ ନେଇ କ'ଣ ଆଲୋଚନା କରାଗଲା, କେତେ ଅଗ୍ରଗତି ହବ ଏବଂ ଏ ସମ୍ମୁଖ ଭାଗ କେତେ କାର୍ଯ୍ୟ ସମ୍ପନ୍ନ ରହିବ? ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ମନ୍ଦିର ଚାରିପଟେ ଚାଲିଛି, ତାକୁ ଆମେ ତାର ବାହାର ବାହ୍ୟ ଯେଉଁ ପରିକ୍ରମା ମାର୍ଗ, ତାକୁ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ 15 ତାରିଖ ସୁଦ୍ଧା ସେମାନେ ହ୍ୟାଣ୍ଡ ଓଭର କରିବେ ଏବଂ ସେଦିନ 15 ତାରିଖ ଦିନ ମଧ୍ୟ ଜିଲ୍ଲାପାଳଙ୍କର ମୋର ସରଜମିନ ସାମିନ ଗୋଟେ ସେଠି ଯାଇକି ତର୍ଜମା କରିବୁ ଏବଂ ସେଦିନ ସେଟା ଲୋକଙ୍କ ଉଦ୍ଦେଶ୍ୟରେ ଓପେନ୍ କରାଯିବ। ମୁଖ୍ୟତଃ ସେଥିରେ ରାସ୍ତାରେ ଟ୍ରାଫିକ୍ ମୁଭମେଣ୍ଟ ପାଇଁ ସେଟା ଖୋଲାଯିବ। ତା ଛଡ଼ା ଯେଉଁ ପବ୍ଲିକ୍ କନଭିନିଏନ୍ସେସ୍ ଗୁଡ଼ାକ ଅଛି, ଯଥା ଟଏଲେଟ୍ ବା ଅନ୍ୟାନ୍ୟ ରେଷ୍ଟିଂ ପ୍ଲେସ୍ ସବୁ ଅଛି, ସେଗୁଡ଼ିକ ମଧ୍ୟ ସେଦିନଠାରୁ ଖୋଲାଯିବ। ସାର୍, 15 ତାରିଖ ସୁଦ୍ଧା ଯୋଉ ଆପଣ ଯୋଉ କହିଲେ, 15 ତାରିଖ ସୁଦ୍ଧା କୋଉ କାର୍ଯ୍ୟ ଆପଣଙ୍କୁ ଯେ ସମ୍ପନ୍ନ କରି ହସ୍ତାନ୍ତର କରିବେ? ମୁଖ୍ୟତଃ ବାହ୍ୟ ପରିକ୍ରମା ମାର୍ଗରେ ଯେଉଁ ଯେଉଁ ଗୁଡ଼ାକ କନଭିନିଏନ୍ସେସ୍, ୟୁଟିଲିଟି ଫ୍ୟାସିଲିଟି ଗୁଡ଼ିକ ଅଛି, ସେଗୁଡ଼ିକ ହ୍ୟାଣ୍ଡ ଓଭର କରିବେ। ତା ଛଡ଼ା ଟ୍ରାଫିକ୍ ମୁଭମେଣ୍ଟ ପାଇଁ ପୁରା ଖୋଲାଯିବ। ସାର୍, ଆଉ ଟିକେ ସ୍ପଷ୍ଟ ଭାବେ କହିବେ, ଆମର 2023-24 ଆର୍ଥିକ ବର୍ଷ ପାଇଁ ସମୁଦାୟ ଆୟ କେତେ ଆଉ ବ୍ୟୟ କେତେ? 2023-24 ମସିହାର ପ୍ରୋଜେକ୍ଟେଡ୍ ଆୟ ରହିଛି 271 କୋଟି 7 ଲକ୍ଷ ଟଙ୍କା ଏବଂ ବ୍ୟୟ ରହିଛି 262 କୋଟି 16 ଲକ୍ଷ ଟଙ୍କା ଏବଂ ସେଥିରେ ସରପ୍ଲସ୍, ଫିସ୍କାଲ ସରପ୍ଲସ୍ ରହିଛି 8 କୋଟି 91 ଲକ୍ଷ ଟଙ୍କା। ଧନ୍ୟବାଦ। 9 କୋଟି ଟଙ୍କା। ବିଶେଷ କରି ଯୋଉ ଗୁରୁକୁଳ ପାଇଁ କ'ଣ ବଜେଟ୍ ଆଗତ କରାଯାଇଛି? ଦେଖନ୍ତୁ, ସେଇଟା ତ ବଜେଟରେ ୟା ତ ୟା ପୂର୍ବରୁ ଆଲୋଚନା କରାଯାଇ ସାରିଛି ଯେ ଗୁରୁକୁଳ ଏବଂ ସେବକ ଆବାସ ଯୋଜନା ପାଇଁ ଏବଂ ତା ପାଇଁ ବି ଯାହା ବଜେଟ ଅଭଡ଼ା ଯୋଜନାରେ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଆଜି ସଭ୍ୟମାନଙ୍କର ଉଦ୍ବେଗ ପ୍ରକାଶ ପାଇଲା ଯେ ଏଇଟା କେମିତି ତୁରନ୍ତ ହେବ ଏବଂ ଚଳିତ ମ୍ୟାନେଜିଂ ଯେଉଁ ବୋର୍ଡ ଅଛି, ସେଇଟା ନୂତନ ଆସିବା ପୂର୍ବରୁ କେମିତି ଏଇ ବୋର୍ଡରେ ହିଁ ସେଇଟା କାମ ଆଗ ଆରମ୍ଭ କରାଯିବ, ତାରି ଉପରେ ଆଲୋକପାତ ଟେଣ୍ଡର କରାଗଲା। ପ୍ରକ୍ରିୟା ହେଲାଣି କି, ଟେଣ୍ଡର ପ୍ରକ୍ରିୟା? ହଁ, ଆପଣଙ୍କର ଯୋଉ ଅଛି ଆବାସ ଯୋଜନା, ସେଇଟା ଟେଣ୍ଡର ପ୍ରକ୍ରିୟା ହେଇଯାଇଛି ବୋଲି ଆଜି ସୂଚନା ଦେଲେ। ଗୁରୁକୁଳ? ଗୁରୁକୁଳଟା ହେଇନାହିଁ, ଟେଣ୍ଡର ପ୍ରକ୍ରିୟା ହେଇନି। ବିଳମ୍ବିତ ହବ ଆହୁରି? ନାଇଁ, ବିଳମ୍ବିତ ନାହିଁ। ୟା ପୂର୍ବରେ ଯେତେବେଳେ ଗଜପତି ମହାରାଜ କହିଲେ, ୟା ପରେ ଯେତେବେଳେ ନୀଳାଦ୍ରି ବିଜେ ପରେ ପୁଣି ବୈଠକ ରଖାଯାଇଛନ୍ତି, ସମୀକ୍ଷା ବୈଠକ ହବ, ସେଇ ସମୟରେ ହିଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଠିକ୍।